ନବିଶ ଜଣ ଲେଖା ଛିଡ଼ିଲା, ହଲିଗଡ଼ ଲେଖା ଛିଡ଼ିଲାଣି, ସୋରଡ଼ା ଲେଖା ଛିଡ଼ିଲାଣି, ପୋଲସରା ଲେଖା ଛିଡ଼ିଲାଣି, ତାପରେ ଆସ୍କା ଟିକେ ହବ, ତାପରେ ହିଞ୍ଜିଳିଟା ହବ, ହିଞ୍ଜିଳିଟା ଟିକେ ରହିଛି ଆମର, ସେପଟେ ସରିଲା ପରେ ଏପଟେ ହବ। ବିକେ ପାଣି କିଏ କିଛିଟା ଷ୍ଟାଟସ କଣ ହେ, ଅସରପା ଗୋଟେ ଜନ୍ତୁ, କାର୍ତ୍ତି ଗୋଟେ ନେତା, ନବୀନା ଗୋଟେ ତାର ବସ୍, ସିଏ ଆମର କମେଣ୍ଟ ଦେବ କି ଆମ ଉପରେ, ସେ ଚିକିଟିରେ ହଉ, ବ୍ରହ୍ମପୁରରେ ହଉ, କବି ସୂର୍ଯ୍ୟନଗର ହଉ, ସାରା ଓଡ଼ିଶାରେ ଆଜି ଆହ୍ୱାନ ଦଉଛି, ଯଦି ମୋ ମାଟିର ପୁଅ, ମୋ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ କୋଇଲା ସ୍କାମର କେତେ ଥର ସିବିଆଇ ଇନକ୍ୱାରି କରିଛି, ସିବିଆଇକୁ ଜେରା କରିଛି, କାର୍ତ୍ତିକ ପାଣ୍ଡିଆନ କହିବ ନା ନାଇଁ କହିପାରିବ ନାଇଁ, ପ୍ରାଇଭେଟ ସେକ୍ରେଟାରୀ ଥିଲା ତ ତାର, ମୋ ଶରଣରେ ଥିବା ଲୋକ ଜିଲ୍ଲାପାଳ ଥିଲା ବେଳେ ସିଏ ମୋ ନାଁରେ କମେଣ୍ଟ ଦଉଛି କି ନବୀନା ପାୱାରରେ।